ହ୍ୟାଲୋ ଏଭ୍ରିୱାନ୍, ଓମ୍ ନମଃ ଶିବାୟ। ଇଏ ସେହି ସ୍ଥାନ, ଯାହା ଭଗବାନ ମହାଦେବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏକ ସ୍ଥାନ ଏବଂ ମାତା ପାର୍ବତୀଙ୍କର 18 ଶକ୍ତିପୀଠ ମଧ୍ୟରୁ ଏକ ସ୍ଥାନ, ଯାହାକି ଶ୍ରୀଶୈଲମ ନାମରେ। ଏଠାରେ ଶିବ ଶକ୍ତି ଏକା ସାଥିରେ ପୂଜିତ ହୁଅନ୍ତି। ଏହା ସିକନ୍ଦରାବାଦ ରେଲୱେ ଷ୍ଟେସନରୁ 220 କିଲୋମିଟର। ଯେହେତୁ ଆମେ ସନ୍ଧ୍ୟାରେ ପହଞ୍ଚିଥିଲୁ, ସେ ଯୋଗୁଁ ବସ୍ ନ ମିଳିବାରୁ ଆମେ ଟ୍ୟାକ୍ସିରେ ଯାଉଛୁ। ଏଠାରେ ରହିବା ପାଇଁ ରୁମ୍ ମଧ୍ୟ ରେଣ୍ଟରେ ମିଳେ। ଏହି ମନ୍ଦିର ଆନ୍ଧ୍ରପ୍ରଦେଶର ଶ୍ରୀଶୈଲମ, ଯାହାକି କୃଷ୍ଣା ନଦୀ କୂଳରେ ଅବସ୍ଥିତ। ପୌରାଣିକ କଥା ଅନୁସାରେ, ଭଗବାନ କାର୍ତ୍ତିକେୟଙ୍କୁ ସାନ୍ତ୍ୱନା ଦେବା ପାଇଁ ଭଗବାନ ଶିବ ଏବଂ ମାତା ପାର୍ବତୀ ଏହି ସ୍ଥାନକୁ ଆସିଥିଲେ। ତାପରେ ଭଗବାନ ଶିବ ଏଠାରେ ମଲ୍ଲିକାର୍ଜୁନ ନାମରେ ଏବଂ ମାତା ପାର୍ବତୀ ଭ୍ରମରମ୍ଭା ନାମରେ ବିରାଜମାନ ଅଛନ୍ତି। ଏହି ମନ୍ଦିରର ନିର୍ମାଣ ସତବାହନ ବଂଶରୁ ଆରମ୍ଭ କରି ବିଜୟନଗର ବଂଶ ମଧ୍ୟରେ ହୋଇଥିଲା। ମନ୍ଦିରର ସାମ୍ନାରେ କ୍ଲକ୍ ରୁମ୍ ଅଛି, ଯାହା ଲଗେଜ ରଖିବା ପାଇଁ ମାତ୍ର 20 ଟଙ୍କା ଏବଂ ମୋବାଇଲ ରଖିବା ପାଇଁ ମାତ୍ର 10 ଟଙ୍କା। ଦର୍ଶନ କରିବା ପାଇଁ ଟିକେଟର ମୂଲ୍ୟ 500, ତାପରେ 300, ତାପରେ 150 ଆଉ ଗୋଟେ ଫ୍ରି ଦର୍ଶନ। ଆମେ କିନ୍ତୁ ଫ୍ରି ଦର୍ଶନରେ ଦର୍ଶନ କଲୁ, ଯାହାକି 2-3 ଘଣ୍ଟା ମଧ୍ୟରେ ଦର୍ଶନ ହୋଇଗଲା। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍।